ସୁପ୍ରଭାତ ଦର୍ଶକ ବନ୍ଧୁ, ଆମ ଖବର ଆଜ ଦିନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆର୍ଯ୍ୟ। ଆଜି ଇଂରାଜୀ ବର୍ଷ ସେପ୍ଟେମ୍ବର 22 2020 ମସିହା, କନ୍ୟା 3 ଦିନ ମଙ୍ଗଳବାର, 1942 ଶତାବ୍ଦ, ସନ 1428 ସାଲ, ଆଶ୍ୱିନ ଶୁକ୍ଳ ଷଷ୍ଠୀ ତିଥି, ଅନୁରାଧା ନକ୍ଷତ୍ର। ଏବେ ଆମ ସହିତ ଅଛନ୍ତି କଣ୍ଟାପଡ଼ା ବ୍ଲକର ସରୋଜିନୀ ମିଶ୍ର ମ୍ୟାଡମ। ମ୍ୟାଡମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଆଜ ଦିନକୁ ସ୍ୱାଗତ। ମ୍ୟାଡମ, ଆପଣ ସମ୍ଭ୍ରାନ୍ତ ପରିବାରରୁ ବିଲଙ୍ଗ୍ସ କରୁଛନ୍ତି, ତ କେମିତି କ'ଣ ରାଜନୀତିକୁ ଆସିଲା ସେ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିବେ। ଆଜ୍ଞା, ରାଜନୀତି ତ ମୋର ପ୍ରଥମ ନଥିଲା। ମୋର ଜୀବନଟା ବହୁତ ଘାତ ପ୍ରତିଘାତ ଦେଇ ଯାଇଛି। ମୁଁ ବହୁତ କମ ବୟସରୁ ୱିଡୋ ହୋଇଥିଲି। 2 ଛୁଆ ମୋର ଥିଲେ, ଗୋଟେ ପୁଅ 6 ହେଲେ। ତା'ପରେ ମୁଁ ଯେତେବେଳେ ସେତେବେଳେ ଚାକିରି କରିବି କି କ'ଣ କରିବି ଭାବୁଥିଲି, ସେ ସମୟରେ ମୋର ବହୁତ ହିତାକାଂକ୍ଷୀ, ମୋର ବଡ଼ ଭାଇ, ମୋର ପୁତୁରା, ଏଥିରେ ମୁଁ ସେତେବେଳେ ଯେତେବେଳେ ଆରମ୍ଭ କଲି, ମୋର କ୍ଷୀର ବିକ୍ରି ହୋଇପାରୁନଥିଲା। ବହୁତ ଘାତ ପ୍ରତିଘାତ ଭିତରେ ମୁଁ ଲାଷ୍ଟକୁ ଗୋଟେ ସୋସାଇଟି କଲି। ମୁଁ ଯେଉଁ ସୋସାଇଟି କଲି, ଓଡ଼ିଶାର ପ୍ରଥମ ମହିଳା ସୋସାଇଟି। ତା ପୂର୍ବରୁ କେଉଁଠି ମହିଳା ସୋସାଇଟି ହୋଇନଥିଲା। ମୋର ସୋସାଇଟିର ଆକ୍ଟିଭିଟି ଦେଖିବା ପରେ ଓଡ଼ିଶାରେ ଓମେନ୍ ଡାଇରୀ ପ୍ରୋଜେକ୍ଟ ଆସିଲା। ସେଥିରେ ବହୁତ ଓମେନ୍ ସୋସାଇଟି ହୋଇଛି। ଭଲ ଲାଗେ ଯେ ବହୁତ ଓମେନ୍ ମାନେ ଏଥିରେ ଅଛନ୍ତି। ତା'ପରେ ଦୁଃଖ ଲାଗେ ଯେ ଓମେନ୍ ମାନେ ଡାଇରେକ୍ଟ ଏଇଥିରେ ନ କରିକିରି ତାଙ୍କର ରିପ୍ରେଜେଣ୍ଟେଟିଭ୍ ଯେ ସବୁ ବୁଝୁଛନ୍ତି, ଯେଉଁଟାକି ସେମାନଙ୍କର ଡେଭଲପ୍ ହୋଇଥାନ୍ତା, ସାମାଜିକ ମାନସିକ ସବୁର ଡେଭଲପ୍ ହୋଇଥାନ୍ତା, ସେଇଟା ଟିକିଏ କମିଛି। କିନ୍ତୁ ବହୁତ ସ୍ତ୍ରୀ ଲୋକ ଏଥିରେ ଆଗକୁ ଯାଇଛନ୍ତି। ସେଇ ହିସାବରେ ମୁଁ ଯେଉଁ ସୋସାଇଟି ଆରମ୍ଭ କଲି 1987 ମସିହାରେ, ଏପ୍ରିଲ ମାସରେ ଆରମ୍ଭ କଲି। 1987 ମସିହାଠୁ ମୁଁ ଭଗିଶ କୁରିଆନଙ୍କର ଯେଉଁ ପ୍ରେରଣା ଥିଲା, NDTV ଯେଉଁ କାର୍ଯ୍ୟକ୍ରମ ଥିଲା, ତାକୁ ଜାଣିବା ପରେ ମୁଁ କୋପରେଟିଭ୍ଟାକୁ ମୋର ଗୋଟେ ନିଶାରେ ପରିଣତ କରିଦେଇଥିଲି। ପେଶା ନୁହଁ, ଗୋଟେ ନିଶାରେ କରିଥିଲି ଯେ ଏଇଟା ଗୋଟେ କେତେ ଭଲ ଜିନିଷ, କେମିତି ଆମ ଓଡ଼ିଶାରେ ସେଇଟା ହେବ ବୋଲି। ତା ପରକୁ ଆଗକୁ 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 ଯେତେ ହେଇଛି, ସୋସାଇଟି କରିଛି, ରେଜିଷ୍ଟ୍ରେସନ ହୋଇଛି, ତା'ପରେ ବୋର୍ଡ଼ରେ, କଟକ ବୋର୍ଡ଼ରେ 6 ବୋର୍ଡ଼ ଡାଇରେକ୍ଟର ରହିଛି। ସେତେବେଳେ ବହୁତ ଲଢ଼େଇ କରିଛି ଯେ ସବୁ ଷ୍ଟେଟ୍ରେ ଯେହେତୁ କୋପରେଟିଭ୍ରେ ରହୁଛନ୍ତି ଚାଷୀ ଚେୟାରମ୍ୟାନ୍ ରହୁଛନ୍ତି, ଚାଷୀ ବୋର୍ଡ଼ ଆକ୍ଟିଭିଟିଟା ରହୁଛି, ଆମର କାହିଁ ହେଉନି ବୋଲି। ସେ ଯାହା ହଉ, ଆମର ଗତ ଥରଠୁ ଗୋଟେ ପ୍ରଥମ ଫାଷ୍ଟ ଥର ଯେଉଁ ହେଲା ଇଲେକ୍ସନ୍ ହେଲା, ଯେଉଁ ଚାଷୀ ଯିବେ ଆଗକୁ ବୋଲି। ତା ପୂର୍ବରୁ କଲେକ୍ଟର ଥିଲେ, ୟୁନିଅନର ଚେୟାରମ୍ୟାନ୍ ଥିଲେ, ଯେକୌଣସି ଜଣେ IAS ଅଫିସର ରହୁଥିଲେ ଓମଫେଡ଼ର ଚେୟାରମ୍ୟାନ୍। ମୁଁ ସେ ସମୟରେ ଇଲେକ୍ସନ୍ରେ ଫାର୍ଷ୍ଟ କଟକ ମିଲ୍କ ୟୁନିଅନର ପ୍ରେସିଡେଣ୍ଟ ହେଲି। ତା'ପରେ ବି ମୋର ନଥିଲା ଯେ ମୁଁ ଓମଫେଡ଼ ଯାଇପାରିବି ନପାରିବି। ମୁଁ ଗାଉଁଲି ଲୋକ, ଏତେ ଦୂର ମୋର ଶିକ୍ଷାଗତ ଯୋଗ୍ୟତା ନାହିଁ। କିନ୍ତୁ ମୋତେ ବହୁତ ଆଡ଼ୁ ଆସିଲା ଯେ ଆପଣ ଆଗାନ୍ତୁ ଓମଫେଡ଼ର ହେବ। ତା'ପରେ ଅନକଣ୍ଟେଷ୍ଟରେ ବି ମୁଁ ଓମଫେଡ଼ର ଚେୟାରମ୍ୟାନ୍ ହେଲି। ମୋର 5 କାର୍ଯ୍ୟକାଳ ପୁରିଗଲାଣି। କିନ୍ତୁ ୟା ଭିତରେ କୋଭିଡ଼ ନହୋଇଥିଲେ ଯେଉଁ କାର୍ଯ୍ୟକ୍ରମ ଓମଫେଡ଼ ପାଇଁ ହୋଇଥିଲା ବହୁତ ଭଲ ପ୍ରଭାବ ପଡ଼ିଥିଲା। କିନ୍ତୁ କୋଭିଡ଼ ତାକୁ ଟିକିଏ ଡାଉନ୍ କରିଦେଲା, ଯେଉଁ କ୍ଷୀର ବିକ୍ରି ହୋଇପାରିଲାନି, ଲୋକମାନେ ପଦାକୁ ବାହାରି ପାରିଲେନି, ଏଥିପାଇଁକି ଚାଷୀମାନେ ବହୁତ ହଇରାଣ ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ମୁଁ ଏଇଠି ଗୋଟେ କ୍ୱେଶ୍ଚିନ୍ କରିପାରିବି, ତ ଗ୍ରାମାଞ୍ଚଳରେ ଆପଣ ଯେଉଁ ଟାଇମ୍ରେ ଜିଲ୍ଲା ପରିଷଦ ହୋଇଥିଲେ ସେ ଟାଇମ୍ରେ ଯାହାକି ସ୍ତ୍ରୀ ଲୋକମାନଙ୍କୁ କି ନାରୀମାନଙ୍କୁ ଏତେ ସ୍ୱାଧୀନତା ଦିଆଯାଉନଥିଲା, ତ ଆପଣ କେମିତି କ'ଣ କରିଥିଲେ କି ପରିବାରକୁ କେମିତି କ'ଣ ବୁଝେଇକି ଆପଣ ରାଜନୀତିକୁ ଆସିଥିଲେ ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ। ନା, ପରିବାରର ରାଜନୀତି କଥା ଯେଉଁ କଥାଟା କହିଲେ, ମୁଁ କୋପରେଟିଭ୍ରୁ ରାଜନୀତିକୁ ଆସିଛି। ଆଚ୍ଛା, ମୁଁ ରାଜନୀତିରୁ କୋପରେଟିଭ୍ ଯାଇନି। ଯେତେବେଳେ ପ୍ରଥମେ ଆମର ଏଇ ପଞ୍ଚାୟତଟା ହେଲା, ଲେଡ଼ିଜ୍ ହେଲା, ସେତେବେଳେ ସମସ୍ତେ ମୋତେ ଆସି କହିଲେ ଯେ ଆପଣ ବାହାରନ୍ତୁ, ଠିଆ ହେବେ ବୋଲି। ମୁଁ କହିଲି କ'ଣ, ମୁଁ ଏଥିରେ ବସିବି ଦେବି? ଅବଶ୍ୟ ମୋ ଶ୍ୱଶୁର ସେତେବେଳେ ନଥିଲେ, ମୋ ଶାଶୁ ମୋତେ କୌଣସି ଦିନ ଏ ବିଷୟରେ ବିରୋଧ କରିନାହାନ୍ତି।
କହିଲେ ତୋ ଛୁଆ ତ ଟିକେ ବଡ଼ ବଡ଼ ହେଇଗଲେଣି, ତୁ କ'ଣ କରିବୁ ଚାହୁଁଛୁ ତୁ କହ। ଇଏ କଲି ରାଜନୀତିରେ, ମୁଁ ପ୍ରଥମେ ନୋମିନି ହେଇଥିଲି ପଞ୍ଚାୟତରେ, ତାପରେ ଫାଷ୍ଟ ଥର ଯେତେବେଳେ ଜିଲ୍ଲା ପରିଷଦ ହେଲି 2002, ସେତେବେଳେ ଏଇ 8 ଜୋନ୍ରେ ହେଲି। ସେତେବେଳେ ବି ଏଇଟା ଲେଡ଼ିଜ୍ ସିଟ୍ ନଥିଲା, ଜେଣ୍ଟସ୍ ସିଟ୍ରେ, ଜେନେରାଲ୍ ସିଟ୍ରେ ହେଇଥିଲି। ତାପରେ ନେକ୍ସଟ ଥର ଯେତେବେଳେ ହେଲି ସେପଟେ 9 ଜୋନ୍ରେ, ସେଇଟା ବି ଲେଡ଼ିଜ୍ ନଥିଲା। ମୁଁ ସବୁବେଳେ ପୁରୁଷ ଲୋକଙ୍କ ସାଙ୍ଗେ କଣ୍ଟେଷ୍ଟ କରିକି ଜିତିଛି। ଜିତିବା ପରେ ମୋର ଶାଶୁ ହୁଅନ୍ତୁ, ମୋର ପରିବାର ଲୋକ ହୁଅନ୍ତୁ, ମୋ ପିଲା ହୁଅନ୍ତୁ, ସେ ସବୁବେଳେ ଦେଖିଛନ୍ତି ମୁଁ କୌଣସି ଦୁର୍ନୀତି କରିନି, ତେଣୁ ସେ ସବୁବେଳେ ମୋତେ ଛାଡ଼ିଛନ୍ତି ଯେ ତୁ ଆଗକୁ ଯାଏ, କେବେ ଦୁର୍ନୀତି କରିନି କି କେହି କହିବନି ଯେ କାହାର କ'ଣ ଇଏ କରିଦେଇଛି। ମୁଁ ସବୁବେଳେ ଚାହିଁଛି ଯେ ଦୁଃଖ ଲାଗେ ଯେ ସ୍ତ୍ରୀ ଲୋକମାନେ ସରପଞ୍ଚ ହେଲେ ଇଏ ହେଲେ ତାଙ୍କର ନିଜେ ଯାଇ କିଛି ତାଙ୍କର ରଖୁନାହାନ୍ତି, ଷ୍ଟେଟମେଣ୍ଟ ରଖୁନାହାନ୍ତି। ତାଙ୍କର ସ୍ୱାମୀ ହଉ, ଭାଇ ହଉ, ବାପା ହଉ, ଏମାନେ ବୁଝୁଛନ୍ତି, କିନ୍ତୁ ଯେତେବେଳେ ଫସିଯାଉଛି ବିଚାରା ସେ ସ୍ତ୍ରୀ ଲୋକଟି ଫସିଯାଉଛି। ତେଣୁ ସ୍ତ୍ରୀ ଲୋକଙ୍କ ପାଇଁ ବହୁତ ଟ୍ରେନିଂ ଦରକାର, ସେ SIRT ବହୁତ ଟ୍ରେନିଂ ଦେଉଛି କିନ୍ତୁ ସେଇଟା ସଫିସିଏଣ୍ଟ ନୁହଁ। ଆଉ ଗୋଟେ କଥା, ଯେଉଁ ସ୍ତ୍ରୀ ଲୋକଟି ଟ୍ୟାଲେଣ୍ଟ ଅଛି ତାକୁ ଆମେ ବାହାର କଲେ ସେ କରିପାରିବ। ଆମର ଗୋଟେ ରାଜନୀତିର କଥା ହେଉଛି, ମୁଁ ମାନେ ଜଣେ ପୁରୁଷ ଲୋକ ଚାହୁଁଛି ଯେ ମୁଁ ସରପଞ୍ଚ ହେବି, ଯଦି ସେଟା ଲେଡ଼ିଜ୍ ହେଲା ତାର ସ୍ତ୍ରୀ ହେବ, ସିଏ ତାଙ୍କୁ ବାହାରି ନଥାଉ, ରାଜନୀତି ବିଷୟରେ ନଥାଉ। ଜଣେ ସାଧାରଣ ଲୋକର ବି ଲିଡରସିପ୍ ଅଛି, ମହିଳା ଘରଟାକୁ ମହିଳା ଚଳାନ୍ତି, ତେଣୁ ଆମେ ଯଦି ଲିଡରସିପ୍ ଦେଖିକିରି କରିବା, ବର୍ତ୍ତମାନ ଆମର SHG ଯେତିକି ହେଲାଣି, ସେ ସ୍ତ୍ରୀ ଲୋକମାନେ ଯେତେ ଆଗକୁ ଗଲେଣି, ହୁଏତ ତାଙ୍କର କାର୍ଯ୍ୟକ୍ରମରେ ତାଙ୍କର କୌଣସି ଗାଇଡ଼ାନ୍ସ ନଥିବାରୁ କି ସେମାନେ ଟିକେ ସେତିକି କରିପାରୁନାହାନ୍ତି ବୋଲି ଆଗକୁ ଯାଇପାରିନାହାନ୍ତି ବିଶେଷ, ନହେଲେ ସେମାନଙ୍କ ଭିତରେ ବି ଗୋଟେ ଗୋଟେ ପଞ୍ଚାୟତ ଚଳାଉଛନ୍ତି, ବ୍ଲକ୍ ଚଳାଉଛନ୍ତି। ଆମେ ଯଦି ସେଇମାନଙ୍କ ଭିତରୁ ଟ୍ୟାଲେଣ୍ଟ କାଢ଼ିକିରି କରାନ୍ତେ ତାହେଲେ ସେମାନେ ନିଜେ ନିଜେ କରନ୍ତି। ଦୁଃଖ ଲାଗୁଛି ଯେ ସେମାନେ ଯିଏ ସବୁ ହେଉଛନ୍ତି ସେମାନେ 5 ପରେ ଆଉ ତାଙ୍କୁ କୁଆଡ଼େ ରହିଲେ କ'ଣ ରହିଲେ କେହି ଜାଣିପାରୁନାହାନ୍ତି। ଯେଉଁ ଉଦ୍ଦେଶ୍ୟରେ ବିଜୁ ପଟ୍ଟନାୟକ ଆକୁ କରିଥିଲେ, ଯେଉଁ ଉଦ୍ଦେଶ୍ୟରେ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଆଗକୁ ନେବାକୁ ଏତେ 33% 50% କଲେ ସବୁ ହେଲା, କିନ୍ତୁ ସେଇଟା ମହିଳାମାନେ ଆଗକୁ ଯାଆନ୍ତୁ, ମହିଳାମାନଙ୍କର ଦକ୍ଷତା ପ୍ରତିପାଦନ ହେବା ପାଇଁକି ଯଦି ଆଉ କିଛି କାମ କରିହୁଅନ୍ତା। ମୋର ତ ବୟସ ହେଲାଣି, ମୁଁ ଆଉ ଏତେ ବେଶୀ କରିପାରିବିନି, କିନ୍ତୁ ମୋର ସବୁବେଳେ ଚିନ୍ତା ଯେ ମୁଁ ବି କ'ଣ କରିବାର ହେଲେ କରିଦିଅନ୍ତି, କେମିତି ମାନେ ଆଗକୁ ଯାଆନ୍ତି। ଆଉ ମ୍ୟାଡ଼ାମ, ଏବେ ମୁଁ ଆଉ ଗୋଟେ କଥା କହି ରଖିବି କି, ଏବେକାର ଯେଉଁ ଝିଅମାନେ ଅଛନ୍ତି ତାଙ୍କ ପାଇଁକି ଆପଣଙ୍କର ବାର୍ତ୍ତା କ'ଣ ରହିବ? ଶୁଣନ୍ତୁ, ଏବେକାର ଝିଅମାନେ ତ ବହୁତ ଫାସିଲିଟି ପାଇଲେଣି, ପାଠ ପଢ଼ୁଛନ୍ତି, ସବୁ କରୁଛନ୍ତି, ସମସ୍ତେ କଲେଜରେ ପଢ଼ୁଛନ୍ତି, ସମସ୍ତଙ୍କର ଇଏ ଅଛି, କିନ୍ତୁ ଝିଅମାନେ ଯେଉଁ ଭାବୁଛନ୍ତି ଯେ ଆମେ ଝିଅ, ଏଇଟା ଝିଅ ତ ଯେତେବେଳେ ସେ ନିଶ୍ଚୟ ଝିଅ, କିନ୍ତୁ ସେମାନେ ସବୁବେଳେ ଭାବିବେ ଆମେ କିଛି କରିପାରିବୁ, ଆମେ ପୁଅ ପିଲାଙ୍କ ସହ ସମାନ ହେଇ କରିପାରିବୁ। ବହୁତ ଉଦାହରଣ ଅଛି, ଯେତେବେଳେ ଆପଣଙ୍କର ରିଜର୍ଭେସନ ନଥିଲା, ସେତେବେଳେ ନନ୍ଦିନୀ ଚତୁର୍ଥୀ ଫିନିଷ୍ଟ, ଯେତେବେଳେ ରିଜର୍ଭେସନ ନଥିଲା, ବିଜୟଲକ୍ଷ୍ମୀ ପଣ୍ଡିତ UNOକୁ ଯାଇଥିଲେ ମେମ୍ବର ହେଇକିରି, ତେଣୁ ବହୁତ ବଡ଼ ବଡ଼ ପୋଷ୍ଟକୁ ଯାଇଥିଲେ ସମସ୍ତେ, ସେତେବେଳେ ରିଜର୍ଭେସନ ନଥିଲା। ମାଳତୀ ଚୌଧୁରୀ, ରମାଦେବୀ ଚୌଧୁରୀ ଏସବୁ କ'ଣ ରିଜର୍ଭେସନରେ ଆସିଥିଲେ, ତେଣୁ ଆମକୁ ଭାବିବାକୁ ପଡ଼ିବ। ଆମକୁ ସରକାର ବହୁତ ସୁବିଧା ଦେଲାଣି, ଆମ ପାଇଁ ଗୋଟେ ପାର୍ଟ ପୁରା ରଖିଦେଲା, ତେଣୁ ଆମେ ଚେଷ୍ଟା କରିବା ଯେ କୌଣସି ଖରାପ ଆମେ ଦୁର୍ନୀତି ନ କରି କିଛି ନ କରି ଯଦି ଆମେ ଲୋକମାନଙ୍କର କାମ, ରାଜନୀତି ମାନେ ଖାଲି ରାଜନୀତି ନୁହଁ, ପୋଷାକ ନୁହଁ, ରାଜନୀତି ହେଉଛି ସେବା, ସେବା ମନୋବୃତ୍ତି ରଖିବା, ଆମ ଦ୍ୱାରା କେତେ ଆମ ଏରିଆରେ କେତେ ଲୋକ ଅସୁବିଧାରେ ଅଛନ୍ତି ତାଙ୍କ ପାଇଁ ଆମେ କ'ଣ କରିପାରିବା, ଏସବୁ ଯଦି ଝିଅମାନେ ମନୋବୃତ୍ତି କରି ସେଇ ଝିଅମାନଙ୍କର ସେଫ୍ଟି ଝିଅମାନେ ଦେଖିବେ, ତାହେଲେ ନିଶ୍ଚୟ ଝିଅମାନେ ଆଗକୁ ଯିବେ। ବର୍ତ୍ତମାନ ତ ବହୁ ଆଗକୁ ଗଲେଣି, ମୁଁ ଭଗବାନଙ୍କୁ ଡାକିଲି ସେମାନେ ବହୁତ ଆଗକୁ ଯାଆନ୍ତୁ, ଯେଉଁ ନିଷ୍ପେଷିତ ହୋଇ ବହୁତ ଦିନ ଥିଲେ, କିନ୍ତୁ ଖରାପ ମାର୍ଗକୁ ନ ଯାଆନ୍ତୁ, ଖରାପ ମାର୍ଗକୁ ନ ଯାଇକିରି ଆଗକୁ ଯାଆନ୍ତୁ। ନାରୀମାନେ ପୁରୁଷମାନଙ୍କ ସହିତ ସମକକ୍ଷ, ଯାହାକି ମ୍ୟାଡ଼ାମ ଆମର ଏବେ କହିଲେ, ଏବେକା ନାରୀ ବହୁତ ଆଗକୁ ଗଲେଣି, ସେମାନେ ବି ଚାହୁଁଛନ୍ତି ଆମେ କିଛି କରିପାରିବୁ। ସବୁ ନାରୀଙ୍କ ଭିତରେ କିଛି ନା କିଛି ଗୁଣ ରହିଛି, ସେ ନିଜେ ଚାହିଁଲେ ନିଜ ସମାଜକୁ ବି ବଦଳେଇ ପାରିବେ, ତ ନାରୀ ଚାହିଁଲେ ସବୁ କିଛି କରିପାରିବ। ଯେ କି ମ୍ୟାଡ଼ାମ କହୁଥିଲେ ସେ ବହୁତ ସଂଘର୍ଷ କରିକି ଏ ସ୍ତରରେ ଆସିକି ପହଞ୍ଚିଛନ୍ତି, ଗୋଟାଏ ନାରୀ ଚାହିଁଲେ ସେ ବହୁତ ସଂଘର୍ଷ କରିକି ଉଚ୍ଚତମ ଶିଖରରେ ମଧ୍ୟ ପହଞ୍ଚି ପାରିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆମ ଖବରକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ସକାଳରେ। ନମସ୍କାର।